ଟଙ୍କା ନୁହେଁ ମନର ଧନ। ଧନୀ ହେଲେ ମଧ୍ୟ ଖୁସି ନଥିଲା। ଗୋଟିଏ ଗରିବ ଲୋକ ତାର ଜୀବନ ବଦଳାଇ ଦେଲେ। ଆପଣଙ୍କ ପାଖରେ ଯଦି କୋଟିଏ ଟଙ୍କା ଥାଏ କିନ୍ତୁ କେହି ଆପଣଙ୍କୁ ସତ୍ୟରେ ଭଲ ପାଏ ନାହିଁ, ତେବେ ଆପଣ ସତରେ ଧନୀ? ଆଜିର ଏହି କାହାଣୀ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ବଡ଼ ସହରରେ ଶ୍ୟାମ ନାମରେ ଗୋଟିଏ ଧନୀ ବ୍ୟବସାୟୀ ରହୁଥିଲେ। ତା ପାଖରେ ବଡ଼ ବଡ଼ ଘର, ଗାଡ଼ି, ଟଙ୍କା ସବୁ ଥିଲା। କିନ୍ତୁ ତା ଜୀବନରେ ଗୋଟିଏ ଜିନିଷ ଅଭାବ ରହୁଥିଲା, ଭଲ ପାଇବା ଓ ଖୁସି। ସେ ସବୁବେଳେ ଲୋକମାନଙ୍କୁ ଅବହେଳା କରୁଥିଲା। ଶ୍ୟାମ ଗରିବ ଲୋକମାନଙ୍କୁ ଦେଖି ବହୁତ ରାଗି ଯାଉଥିଲେ ଏବଂ ଗରିବମାନଙ୍କୁ ଦେଖି ସେ କହୁଥିଲେ, ତୁମେମାନେ ଜୀବନରେ କିଛି ବି କରିପାରିବ ନାହିଁ, କୌଣସି ବି ଭଲ କାର୍ଯ୍ୟଟି ବି କରିପାରିବ ନାହିଁ। ଶ୍ୟାମ ମନକୁ ଯାହା ଆସିଲା ସେ ଗରିବମାନଙ୍କୁ ଦେଖିଲେ ସବୁବେଳେ କହିଦେଉଥିଲେ। ଗୋଟିଏ ଦିନ ଶ୍ୟାମ ନିଜ ଗାଁକୁ ଯାଉଥିଲା। ଯାଉ ଯାଉ ବାଟରେ ଗାଡ଼ିଟି ଖରାପ ହୋଇଗଲା ଏବଂ ଏହି ବିପଦରେ ପଡ଼ି ସେ ବହୁତ ଚିନ୍ତାରେ ପଡ଼ିଗଲେ। ସେଠାରେ କୌଣସି ବି ସହାୟତା ନ ମିଳିବା କାରଣରୁ ସେ ଆହୁରି ହତାଶ ମାନିଲେ। ସେହି ସମୟରେ ଗୋଟିଏ ଗରିବ ଚାଷୀ ଯାଉଥିଲେ। ତାଙ୍କର ନାମ ରାମ। ସେ ଗାଡ଼ି ଦେଖି ସେଠାକୁ ଗଲା ଏବଂ ସେ ଦେଖିଲା ଗାଡ଼ିଟି ଖରାପ ହୋଇ ଯାଇଛି ଏବଂ ଲୋକଟି ଚିନ୍ତାରେ ଅଛି ଦେଖି ରାମ କହିଲା ଶ୍ୟାମକୁ, ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ମୋ ଘରକୁ ଆସନ୍ତୁ। ମୋ ଘର ଏହି ରାସ୍ତା ନିକଟରେ ଅଛି, ଆପଣ ମୋ ସହ ଆସନ୍ତୁ। ଶ୍ୟାମ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଯେଉଁ ଗରିବ ଲୋକମାନଙ୍କୁ ଦେଖି ମୁଁ ସବୁବେଳେ ରାଗୁଥିଲି, ଆଜି ସେହି ଗରିବ ଲୋକଟି ମୋତେ ସାହାଯ୍ୟ କରୁଛି। ଶ୍ୟାମ ମନର ଚିନ୍ତା ନ କରି ସେ ରାମ ସହ ତାଙ୍କ ଘରକୁ ଗଲା ଏବଂ ସେଠାରେ ସେ ରାମର ପରିବାର ଲୋକ ଶ୍ୟାମକୁ ସାଧାରଣ ଖାଦ୍ୟ ଖାଇବା ପାଇଁ ଦେଲେ। ଶ୍ୟାମ ସେମାନଙ୍କର ଭଲ ପାଇବା, ଖୁସି ଦେଖି ସେ ବହୁତ ପରିବର୍ତ୍ତନ ହୋଇଗଲେ। ଶ୍ୟାମ ସେହିଦିନ ଠାରୁ ରାମର ଘରରେ କିଛି ଦିନ ରହିଗଲେ ଏବଂ ଶ୍ୟାମ ଭାବିଲା, ଆଜି ମୁଁ ଯେତିକି ସାହାଯ୍ୟ ପାଇଲି ମୁଁ ମୋ ମହଲରେ ବି ଏମିତି ପାଇନାହିଁ। ତା ପରଦିନ ତାର ଗାଡ଼ିଟି ଠିକ୍ ହୋଇଗଲା। ଶ୍ୟାମ ଯିବା ପୂର୍ବରୁ ରାମକୁ ଅନେକ ଟଙ୍କା ଦେବାକୁ ଚେଷ୍ଟା କଲା, କିନ୍ତୁ ରାମ ହସି କହିଲେ, ସାର୍, ଆମେ ଆପଣଙ୍କୁ କେବଳ ଆମର ସାହାଯ୍ୟ ହିଁ କରିଛୁ, ମନରୁ ଟଙ୍କା ପାଇଁ ନୁହେଁ। ଶ୍ୟାମ ଟିକେ ଲଜ୍ଜିତ ହୋଇଗଲା ଏବଂ ଶ୍ୟାମ ସେହିଦିନ ଗୋଟିଏ ବଡ଼ ସତ୍ୟ ଜାଣିପାରିଲେ। ସତ୍ୟ ଧନ ଟଙ୍କାରେ ନୁହେଁ, ମନରେ ରହେ। ସେ ଧୀରେ ଧୀରେ ତା ଜୀବନ ବଦଳାଇ ଦେଲେ। ସେ ଗରିବମାନଙ୍କୁ ସହାୟତା ଆରମ୍ଭ କଲେ, ଯାହାଦ୍ୱାରା ଶ୍ୟାମ ପ୍ରଥମ ଥର ପାଇଁ ଜୀବନରେ ସତ୍ୟ, ଖୁସି, ଭଲ ପାଇବା ପାଇପାରିଲେ। ଆମେ ଏହି କାହାଣୀରୁ ଶିଖିଲେ, ଟଙ୍କା ଆପଣଙ୍କୁ ସୁବିଧା ଦେଇଥାଏ କିନ୍ତୁ ଖୁସି ନୁହେଁ। ସତ୍ୟ ଧନ ହେଉଛି ଭଲ ପାଇବା ଓ ସମ୍ମାନ, ଦୟା। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏମିତିକା ମୋଟିଭେସନାଲ୍ ଷ୍ଟୋରିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।